ନମସ୍କାର ଆପଣମାନଙ୍କୁ ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ବା ଶ୍ରୀ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ମୁଁ ବ୍ଲଗ୍ ଚ୍ୟାନେଲ୍ ପିନ୍ନାନନ୍ ମାମୁନି ବ୍ଲଗ୍ସକୁ। ଆଜି ତ ସମସ୍ତେ ପ୍ରାୟ ଗଣେଶ ପୂଜା ଲାଗି ବ୍ୟସ୍ତ ଥିବେ, ତେବେ ଚାଲନ୍ତୁ ମୁଁ ଆମ ଘରେ କେମିତି ଗଣେଶ ପୂଜା ଗୋଟେ ମୂର୍ତ୍ତି ଅଛନ୍ତି ଯେହେତୁ ସେଥିପାଇଁ କେମିତି ଗଣେଶ ପୂଜା କରୁଛି ଚାଲନ୍ତୁ ଦେଖେଇବି। ଏବେ ଚାଲନ୍ତୁ ଯିବା ଆମ ଠାକୁର ଘରକୁ, ବର୍ତ୍ତମାନ ଆରମ୍ଭ କରିବା ଠାକୁର ପୂଜା। ଆଉ ତା ସହିତ ବହି ବି ପୂଜା ହେବ, ଗଣେଶ ମୂର୍ତ୍ତି ଯେହେତୁ ଅଛନ୍ତି ନଡ଼ିଆ ବି ବେଡ଼ା ହେବ। ଚାଲନ୍ତୁ ଦେଖିବା। ମୋ ପୁଅ ତ ବର୍ତ୍ତମାନ ସ୍କୁଲ ଯାଇସାରିଛି ନା ଟ୍ୟୁସନ୍ ଯାଇସାରିଛି, ଆସିଲେ ସ୍କୁଲ ଯିବ। ଆଉ ମୋ ପୁତୁରା ବି ଯାଇସାରିଛି, ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଘରେ ବା ଠାକୁର ଅଛନ୍ତି, ପୂଜା କରିମି ନା କଳସ ବସେଇମିନି? କଣ ହେ ତୁ ବି ପଳେଇବୁ କେବେ?
ସାଧା ଫୁଲ ଦୁଇଟା ଆଣିଦେଲେ ଗୋଟେ ମମିର ବଦଳେଇଦେବୁ ଗୋଟେ ହନୁମାନ ଆଣିଦେବି ଗୋଟେ ଦେଇ ଦେଇଛି ଦେବୁ ନାଇଁ ଏତେ ଦେବ।